ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଡାଲମା, ଆଉ ସେଥିପାଇଁ ମୁଁ ଏଇ ସବୁ ପରିବା ପାଇଁକୁ ୟୁଜ୍ କରିବି ଆଉ ତା ଦେହରେ ବିନା ପିଆଜ ରସୁଣର ଡାଲମା ବନେଇବା। ତ ବିନା ପିଆଜ ରସୁଣର ଡାଲମା ବନେଇବା ପାଇଁ ପ୍ରଥମେ ମୁଗ ଡାଲି ଆଉ ହରଡ଼ ଡାଲିକୁ ଭଲ ଭାବରେ ମିଶାଇକି ଭାଜି ନେବା। ଆଉ ଯଦି ଦୁଇଟା ଯାକ ଡାଲି ଆପଣ ମିଶାଇକି ଡାଲମା କରୁଛନ୍ତି, ତାହେଲେ ଆପଣଙ୍କର ଡାଲମାର ଟେଷ୍ଟ ବହୁତ ଭଲ ବେଶୀ ଆସେ। ତ ସେଥିପାଇଁ ମୁଁ ଦୁଇଟା ଯାକ ମିଶାଇକି ବନାଉଛି। ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଆଉ ତାପରେ ସେଇ କଡ଼େଇରେ ଆମେ ଟିକେ ଜିରା ଆଉ ଲଙ୍କାକୁ ଭାଜି ନେବା, ତାକି ଏଇଟା ଆମେ ଡାଲମାରେ ଆଡ଼୍ କରିବା। ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ସେଇ କଡ଼େଇରେ ପାଣି, ଲୁଣ ଆଉ ହଳଦୀକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା, ଆଉ ସେ ପାଣି ଗରମ ହେବା ଭିତରେ ଚାଲନ୍ତୁ ଆମେ ଯିବା ପରିବା କାଟିବା। ତ ଏଇ ପାଣିକୁ ଆମେ ଛାଡ଼ିଦେବା କିଛି ସମୟ, ସେ ଗରମ ହେଇକି ଫୁଟିଯିବ ତା ଭିତରେ। ତ ଚାଲନ୍ତୁ ପରିବା କାଟିବାରେ ଆମେ ସବୁ ପରିବାକୁ ଭଲ ଭାବରେ ଏଇଭଳି ଲମ୍ବା ଲମ୍ବା କରିକିରି ବାଇଗଣକୁ, ଅମୃତଭଣ୍ଡା, କଖାରୁ, ଆଳୁ, ଟମାଟୋ, ଗାଜର ସବୁକୁ କାଟି ନେବା ଆଉ ଭଲ ଭାବରେ ପରିବାକୁ ଧୋଇଦେବା। ଏବେ ଆମର ପାଣି ଫୁଟିଗଲା, ଆଉ ଆମେ ପରିବାକୁ ପ୍ରଥମେ ପକାଇଦେବା, ତାପରେ ଟମାଟୋ ପକାଇବା, ଆଉ ଧୋଇକି ରଖିଥିବା ଡାଲି, ଭଜା ଡାଲିକୁ ବି ମଧ୍ୟ ପକାଇଦେବା, ଆଉ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା ଯେପର୍ଯ୍ୟନ୍ତ ଡାଲି ସିଝି ନଯାଇଛି। ତ ଡାଲି ଫାଇନାଲି ଆମର ସିଝିଗଲା। ଏବେ ଆମେ ତା ଦେହରେ ତଡ଼କା ଲଗାଇଦେବା। ତ ବିନା ପିଆଜ ରସୁଣରେ ଯେହେତୁ ଡାଲମାଟା ହେଉଛି, ତେଣୁ ଆମେ ଏଥରେ ଘିଅ ୟୁଜ୍ କରିବା। ତ ଆପଣଙ୍କୁ ଯେଉଁ ଯେତିକି ପସନ୍ଦ ସେଇ ହିସାବରେ ଘିଅ ୟୁଜ୍ କରିବେ। ଶୁଖିଲା ଲଙ୍କା ଆଉ ଜିରା ପକାଇକି ଆମେ ତାକୁ ଛୁଙ୍କ ଲଗାଇଦେବା। ଏଇ ଆମର ବିନା ପିଆଜ ରସୁଣ ଡାଲମା ଏବେ ରେଡ଼ି ହେଇଗଲା। ତ ଓଷା ଉପବାସରେ ଘରେ ବିନା ପିଆଜ ରସୁଣ ଖାଇବା ବନେ, ତ ଡାଲମା ଏଇଭଳି ଭାବରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଦେଖ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।